ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଲକିସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଓଡ଼ିଶାର ଏକ ସ୍ୱାଦିଷ୍ଟ ରେସିପି, ଯାହା ଘରେ ଘରେ ପରିଚିତ, ସେଇ ରେସିପି ଆଜି ବନେଇବା, ଟ୍ରାଏ କରିବା। ଆଜି ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ ବା ବେସର କହିପାରିବେ। ଏହି ରେସିପି ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି, ଦେଖନ୍ତୁ, ଏଇଠି ମୁଁ ଆଳୁ ନେଇଛି ଏମିତି ବଡ଼ ବଡ଼ ସାଇଜ୍ର ଲମ୍ବା ଲମ୍ବା କାଟିକି। ସାରୁ ବି ନେଇଛି ଦୁଇ ଖଣ୍ଡ କରିକି। ଆଳୁକୁ ଏମିତି ହିଁ କାଟିକି ନେବେ ଯଦି ଛୁଇଁ ଆଳୁ ତରକାରୀ ବହୁତ ହି ଭଲ ଲାଗିଥାଏ ଏମିତି କାଟିକି ନେବା ଦ୍ୱାରା। ଏକୁ ଏବେ ସାଇଡ଼ରେ ରଖିବା। ଏବେ ଦେଖନ୍ତୁ, ବାଇଗଣକୁ ମୁଁ ନେଇଛି ଏଇଠି ଏମିତି ସ୍ଲାଇସ୍ କରିକି କାଟିକି, ଏମିତି ଦୁଇ ଖଣ୍ଡ କରିକି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଏଇଠି ଛୁଇଁ ଦୁଇଟି ମୁଁ ନେଇଛି, ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। ଆପଣମାନେ ଚାହିଁଲେ ଠିକ୍ କମ୍ ବେଶୀ, ଲମ୍ବା ଅଧିକ କମ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମସଲାକୁ ବାଟିକି ନେଇଯାଇଛି। ସୋରିଷ, ପୋସ୍ତ, ଜିରା, ରସୁଣ ଓ କଞ୍ଚା ଲଙ୍କାକୁ ଏମିତି ବାଟିକି ପୁରା ଫାଇନ୍ ପେଷ୍ଟ କରିକି ନେଇଛି। ଏଇଠି ଦେଖନ୍ତୁ, ମୁଁ ପାଞ୍ଚଟି ବଢ଼ି ନେଇଛି, ଘର ତିଆରି ଦେଶୀ ବଢ଼ି ନେଇଛି ମୁଁ। ଆପଣମାନଙ୍କ ପାଖରେ ଯଦି କିଣା ବଢ଼ି ଅଛି, ତାହେଲେ କିଣା ବଢ଼ି ନିଅନ୍ତୁ। ଏବେ ମୁଁ ଗୋଟେ କଡ଼ାଇ ବସେଇ ନେଇଛି ଗ୍ୟାସ୍ରେ। ମୁଁ ଏଇଠି 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଆପଣମାନଙ୍କ ଇଚ୍ଛା ଅନୁସାରେ ତେଲ ନିଅନ୍ତୁ। ସୋରିଷ ତେଲରେ ଆଉ ଟିକେ ଅଧିକା ଟେଷ୍ଟି ଲାଗିଥାଏ। ଏବେ ଏଇଠି ତେଲ ଆମର ଗରମ ହେଇଗଲାଣି, ଏମିତି ଧୂଆଁ ବାହାରିଲାଣି। ଏବେ ଆମେ ଖାଲି ପିଆଜ କାଟି ରଖିଛି ମୁଁ ଦୁଇଟି ବଡ଼ ବଡ଼ ପିଆଜ। ଏ ତେଲରେ ଆମେ ପିଆଜ ଦେଇକି ଦେଇଦେବା ଭଲ ଭାବରେ। ଏଇଠି ହାଫ୍ ଚାମଚ ଲୁଣ ମୁଁ ୟୁଜ୍ କରିଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ଏବେ ପିଠା ଖଡ଼ିକା ଏମିତି ଲଗେଇକି ଏମିତି ପିଆଜକୁ ଏପଟ ସେପଟ କରିବା 1ରୁ 2 ମିନିଟ୍ ଯାଏଁ। ପିଆଜ ଆମର ହାଫ୍ ଫ୍ରାଏ ହେଇଥିବ, ଏବେ ଆମେ ସେଥିରେ କାଟି ରଖିଥିବା ସାରୁ ଆଉ ଆଳୁକୁ ଦେଇଦେବା। ସେଇ ପିଆଜରେ ଅଧା ଅଧା ଭାଜି ହେଇଥିବା ଦରକାର, ତାହେଲେ ଯାଇ ଭଜା ସାରୁ ଆଉ ଆଳୁ ସହିତ ଠିକ୍ ଭାଜି ହେଲା ବେଳେ ସେ ପିଆଜ ବି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏମିତି ଏବେ ପିଠା କାଡ଼ିକା ଲଗେଇ ସାରୁ, ଆଳୁ, ପିଆଜକୁ ଏମିତି ଢାଙ୍ଗାନ୍ତୁ। ହଳଦୀ ଅଧ ଚାମଚ ଏଠି ଦେଲି ମୁଁ। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ନେବେ, ପରିବା ହିସାବରେ ନେବେ। ଏବେ ଆମେ ଖଡ଼ିକା ଲଗେଇ ଆଳୁ ଆଉ ସାରୁକୁ ଭଲ ଭାବରେ ଭାଜିବା, ଯେମିତିକି ସାରୁର ଲାଳ ଅଂଶ ସବୁ ଚାଲିଯିବ। ଓ ଏମିତି ସାରୁକୁ ଭାଜିକି ନେଲେ ଛୁଇଁ ଆଳୁ ବଢ଼ି ତରକାରୀଟି ବହୁତ ହି ଟେଷ୍ଟି ଲାଗିଥାଏ। ସାରୁର ଲାଳ ଅଂଶ ବି ଚାଲିଯାଏ। ଦେଖନ୍ତୁ, ଏଇଠି ସାରୁ ଆଳୁ ଭଲ ଭାବରେ ଭାଜି ହେଇଯାଉଛି, ଭାଜି ହେଇଗଲାଣି। ଏବେ ଏଇଠି ମୁଁ ଦୁଇଟି ଟମାଟୋକୁ କାଟିକି ନେଇଛି। ଟିକେ ବଡ଼ ସାଇଜ୍ର ଟମାଟୋ ଥିଲା। ଟମାଟୋ ଟିକେ ଅଧିକା ହେଲେ ଭଲ ଲାଗିଥାଏ। ଆପଣମାନେ ଟମାଟୋ ବଦଳରେ କୋଳି, ବରକୋଳି ମଧ୍ୟ ଏଇଠି ଦେଇପାରିବେ। ବରକୋଳିରେ ଆହୁରି ଟେଷ୍ଟି ଲାଗିବ। ଟମାଟୋକୁ ଦେଇ ଏପଟ ସେପଟ କରି ଦେଇ ସାରିଲା ପରେ ଏବେ ମୁଁ ଗୋଟେ ଫୁଲ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି, ରେଡ଼୍ ଚିଲି ପାଉଡ଼ର। ଆପଣମାନେ ଏଇଠି କଲର୍ ଲଙ୍କା ବି ଦେଇପାରିବେ, ଆପଣଙ୍କ ହିସାବରେ ନିଅନ୍ତୁ। ଏମିତି ଲଙ୍କା ଗୁଣ୍ଡ ଦେଇ ଏବେ ଆମେ ଏପଟ ସେପଟ କରି ଭାଜି ନେବା। ଭାଜି ସାରିଲା ପରେ ଏବେ ବାଟି ରଖିଥିବା ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କାର ପେଷ୍ଟକୁ ଏଇଠି ଆମେ ଦେବା। ଦେଇକି ତାକୁ ଭଲ ସୋରିଷ ମସଲା ଯେହେତୁ, ମୁଁ ଏଇଠି କିଛି ଅଧ ଅଧ କପ୍ ହେବ ପାଣି ମଧ୍ୟ ନେଇଛି। ଏମିତି ଖଡ଼ିକା ଲଗେଇ ତାକୁ ଏପଟ ସେପଟ କରି 1ରୁ 2 ମିନିଟ୍ ଯାଏଁ ଏମିତି କଷି ନେଉଛି, ଯେମିତି ସୋରିଷ ମସଲାର ସ୍ମେଲ୍ ଆଉ ନ ଆସେ। ସୋରିଷ ମସଲା ବେଶୀ କଷିବାର ନାହିଁ ଆମେ, କାହିଁକି ନା ପିତା ହେଇ ଲାଗେ। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲା। ଏଠି ମୁଁ ପାଣି କିଛି ଦେଉଛି। କେତେ ଝୋଳ ରଖିବେ ତରକାରୀରେ, ସେଇ ହିସାବରେ ଆମେ ପାଣି ଦେବା। ମୁଁ ଏଇଠି 2 ବାଉଲ୍ ପାଣି ନେଉଛି। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ପାଣି ନିଅନ୍ତୁ। ମୁଁ ଏଇଠି ହାଲକା ଝୋଳ ରଖିବି, ଯେମିତି ଛୁଇଁ ଆଳୁ ବେସରଟି ଟିକେ ହାଲକା ଝୋଳ ହେଲେ ଭଲ ଲାଗିଥାଏ ଟେଷ୍ଟଟି। ଆପଣମାନେ ଯେମିତି ପସନ୍ଦ କରନ୍ତି, ସେଇ ହିସାବରେ ପାଣି ଦିଅନ୍ତୁ। ମୁଁ ଏଇଠି ଗରମ ପାଣି ୟୁଜ୍ କରିଛି, ଯାହାଦ୍ୱାରା ଜଲ୍ଦି ଫୁଟିଯିବ। ଦେଖନ୍ତୁ, ତରକାରୀ କେତେ ଭାବରେ ଫୁଟିଗଲାଣି। ଏମିତି ହିଁ ବହୁତ ଜୋରରେ ଫୁଟିବା ପରେ ଯାଇକି ଆମେ କାଟି ରଖିଥିବା, ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଟକମକ ହେଇ ଫୁଟିଗଲାଣି ପାଣି। ଏତିକି ଜୋରରେ ଫୁଟିବା ପରେ ହିଁ ବାଇଗଣକୁ ଆଉ ଛୁଇଁକୁ ଆମେ ୟା ଦେହରେ ଦେବା। ସଜନା ଛୁଇଁକୁ, ବାଇଗଣକୁ ଏମିତି ଫୁଟିଲା ପାଣିରେ ହିଁ ଦିଅନ୍ତୁ, ଯାହାଦ୍ୱାରା କି ବାଇଗଣ ଆଉ କାଙ୍କି ସିଝା କଳା ପଡ଼ିବନି। ତ ବାଇଗଣକୁ ଦେଇ ଆମେ ଏଇଠି 1 ମିନିଟ୍ ବି ଲେଟ୍ କରିବାନି, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, କାରଣ ବାଇଗଣ ଜଲ୍ଦି କଳା ପଡ଼ିଯିବ ନହେଲେ ନ ଘୋଡ଼େଇଲେ। ଏମିତି ଘୋଡ଼େଇ 10 ମିନିଟ୍ ପରେ ଏମିତି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପରିବା ଆଉ ଛୁଇଁ ସବୁ ସିଝିଗଲାଣି। ଏବେ ଖଡ଼ିକା ଲଗେଇ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟିଗଲାଣି ଆମର, ବାଇଗଣ ବି କଳା ପଡ଼ିନାହିଁ, ଭଲ ଭାବରେ ସିଝି ଯାଇଛି। ତରକାରୀଟି ଆମର ସିଝିକି ରେଡ଼ି ହେଇଗଲା। ଏବେ ଗୋଟେ ଜାଗାକୁ ଆମେ କାଢ଼ି ନେଇକି ଆଉ ଗୋଟିଏ ତଡ଼କା ପ୍ରିପେୟାର କରିବା। ତଡ଼କା ପାଇଁ ସେଇ କଡ଼େଇକୁ ମୁଁ ଏବେ ଧୋଇକି ନେଇଯାଇଛି କଡ଼େଇକୁ। ଆଉ ସେଇ କଡ଼େଇରେ ଏବେ ଆମେ 1ରୁ 2 ଚାମଚ ତେଲ ନେବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ନିଅନ୍ତୁ। ତେଲ ଏବେ ଗରମ ହେଇଗଲାଣି। ଆମେ ଏବେ ସେଇ ତେଲରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦୁଇଟି, ରସୁଣ, କଞ୍ଚା ରସୁଣକୁ ଆମେ ଏମିତି ଛେଚିକି, ରସୁଣକୁ ଆମେ ଛେଚିକି ଏମିତି ତଡ଼କା ଦେବା। ଏମିତି ତଡ଼କା ଦେବା ଦ୍ୱାରା ଆମ ଆଳୁ ବାଇଗଣ ଛୁଇଁ ତରକାରୀଟି ବହୁତ ଟେଷ୍ଟି ଲାଗିବ। ବଡ଼ି ବେସର ବି କହିପାରିବା, ଛୁଇଁ ବେସର। ଏବେ ଆମେ ସିଝେଇ ରଖିଥିବା ଆମେ ସେ ତରକାରୀକୁ ସେଇ କଡ଼େଇରେ ଦେବା। ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ଧୂଆଁ ବାହାରିଲେ ହିଁ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତରକାରୀକୁ ଏମିତି ଝୋଳ, ହାତ ଝୋଳ, ମୁଁ ଏମିତି ଝୋଳ ହିଁ ରଖିଛି। ଆପଣମାନେ କେତେ ଝୋଳ ଭଲ ପାଆନ୍ତି, ସେଇ ହିସାବରେ ରଖନ୍ତୁ। ଏବେ ଆମେ ତାକୁ କିଛି ସମୟ ପାଇଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଏମିତି ଘୋଡ଼େଇକି ନେବା, ଯାହାଦ୍ୱାରା କି ତରକାରୀର ସ୍ମେଲ୍ ବାହାରକୁ ନ ଯିବ, ତରକାରୀ ଭିତରେ ହିଁ ରହିବ, ବହୁତ ଟେଷ୍ଟି ଲାଗିବ। ଏମିତି ତରକାରୀ ବନାନ୍ତୁ, ବହୁତ ସହଜ ରେସିପିଟିଏ। ଖଡ଼ିକା ମାରି ଏମିତି ଭଲ ଭାବରେ ଏମିତି ଗୋଳେଇ ନିଅନ୍ତୁ। ଏମିତି ତରକାରୀ ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ଏମିତି ଫୁଟିବା ଦରକାର 5ରୁ 6 ମିନିଟ୍। ମୁଁ ଏଠି ବଡ଼ିକୁ ଭାଜିକି ଦୁଇ ଖଣ୍ଡ କରିକି ଏମିତି ନେଇଛି ତରକାରୀ ଉପରେ। ବଡ଼ିକୁ ଏମିତି ଦେଲେ ତରକାରୀଟି ବହୁତ ଟେଷ୍ଟ ଲାଗିବ। ନିଶ୍ଚୟ ବଡ଼ି ପକାନ୍ତୁ ଆପଣମାନେ। ତରକାରୀ ଆମର ଫୁଟିକି ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ସେଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବା। ଏବେ ତରକାରୀଟି ଆମର ରେଡ଼ି। ଛୁଇଁ ଆଳୁ ବେସର ବା ଛୁଇଁ ଆଳୁ ତରକାରୀ ମଧ୍ୟ ଆପଣ କହିପାରିବେ। ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚୟ ସେୟାର କରିବେ। ଏବେ ଆମେ ତ ପ୍ଲେଟ୍ରେ ସବୁ କାଢ଼ି ନେବା। ଛୁଇଁ ଆଳୁ ବେସର ବା ଛୁଇଁ ଆଳୁ ତରକାରୀକୁ ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ, ପରଟା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ରହୁଛି, ଧନ୍ୟବାଦ। ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଲାଇକ୍ କରିବାକୁ ବା ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ସପୋର୍ଟ ହିଁ ମୋର ଇନ୍ସପିରେସନ୍ ହେବ। ରହୁଛି, ନମସ୍କାର, ଧନ୍ୟବାଦ।